ଦୀନଦୟାଲ ଗ୍ରାମ ବିଦ୍ୟୁତ ଜ୍ୟୋତି ଯୋଜନା ଏମିତି ଘରକୁ ନାହିଁ କୁମୁଟିରେ ବିଦ୍ୟୁତ ବ୍ୟବସ୍ଥା। ସରକାରୀ ସ୍ତରରେ ହେଉଥିବା ଯୋଜନାଗୁଡ଼ିକର ସଠିକ୍ ରୂପାୟନ ତୃଣମୂଳ ସ୍ତରରେ ପ୍ରଭାବିତ ହେବାରେ ଲାଗିଛି। କେଉଁଠି ଦୁଇତାକିଆ କୋଠଘର ଲୋକ ଆବାସ ଯୋଜନାରେ ସାମିଲ ହେଉଛନ୍ତି ତ କେଉଁଠି ଘରୋଇ ଜାଗାକୁ ରାସ୍ତା କରିବା ପାଇଁ ସରକାରୀ ସୁଯୋଗର ଦୁରୁପଯୋଗ କରାଯାଉଛି। ଏହିଭଳି ଘଟଣା ଏବେ ଆନନ୍ଦପୁର ଅଞ୍ଚଳରେ ନିୟମିତ ଘଟଣାରେ ପରିଣତ ହେବାକୁ ଲାଗିଛି। ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତର ଦୁଡୁଗାଁ ଗ୍ରାମରେ ଏବଂ ବିଦ୍ୟୁତ୍ ସଂଯୋଗରେ ଘୋଟାଲା ହୋଇଥିବା ନଜର ଆସିଛି। ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ଗ୍ରାମାଞ୍ଚଳକୁ ବିଦ୍ୟୁତ୍କରଣ ବ୍ୟବସ୍ଥା କରାଯାଇ ଗରିବ ହିତାଧିକାରୀମାନଙ୍କୁ ସୁବିଧାଜନକ ସ୍ଥିତିରେ ବିଦ୍ୟୁତ୍ ଉପଭୋକ୍ତା ହେବାର ସୁଯୋଗ ସୃଷ୍ଟି କରାଯାଉଛି। ହେଲେ ଦୁଡୁଗାଁରେ ଏକ ନିର୍ଜନୀୟ ଚାଷଜମି ମଧ୍ୟ ଭାଗରେ ହୋଇଥିବା ଏକ ଗୁମୁଟି ଘରକୁ ଏହି ଯୋଜନାରେ ବିଦ୍ୟୁତ୍ ଯୋଗାଇବାର ବ୍ୟବସ୍ଥା କରାଯିବା କେତେ ଦୂର ଯଥାର୍ଥ ତାହା ତଦନ୍ତ ସାପେକ୍ଷ। ନମସ୍କାର, ମୁଁ ପବିତ୍ର। ମୋର ବିଶ୍ୱାସ ଏବଂ ଭରସା ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲା। ଏଭଳି ସର୍ବପ୍ରଥମ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ଫଲୋ କରନ୍ତୁ। ସମସ୍ୟା ଆମେ କରିବୁ ସମାଧାନ, ସଦାବେଳେ ଆପଣଙ୍କ ସେବାରେ। କେନ୍ଦୁଝରରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।